ନମସ୍କାର। ଆଜି କାଜୁ, ଆଲମଣ୍ଡ, ଅଖରୋଟ, ଡାର୍କ ଚକୋଲେଟ୍ ଏବଂ ଖଜୁରୀ ସହିତ ବନେଇବା ଗୋଟିଏ ସୁପର ଫୁଡ଼୍, ଯାହାକି ବ୍ରେନ୍ର ସ୍ମରଣ ଶକ୍ତିକୁ ସାର୍ପ ରଖିବ, ଯେଉଁଟାକି ମୋ ପୁଅ ପାଇଁ ବନାଉଛି। କାରଣ ସେ ଡ୍ରାଇ ଫ୍ରୁଟ୍ ଗୁଡ଼ାକ ସେମିତି ଖାଏନି, ବହୁତ କଷ୍ଟ ଲାଗେ ତାକୁ ଖୁଆଇବା ପାଇଁ। କାରଣ ସିଏ ଟିକେ ଚଞ୍ଚଳ ରକମର ପିଲାଟା। ତ ସିଏ ବସି ଗୋଟେ ଜାଗାରେ ଖାଇବା କି ଠିଆ ହେଇକି ଖାଇବ କି ସେମିତି କିଛି ନାହିଁ। ସିଏ ଗୋଟେ କାମ ସରିବ ତ ସାଙ୍ଗେ ସାଙ୍ଗେ ଆଉ ଗୋଟେ କାମ, ଏମିତିକି ଗୋଟେ କାମ ସାଙ୍ଗରେ ବି ଦୁଇ ଚାରିଟା କାମ କରିବାକୁ ଭଲ ପାଏ। ସେଥିପାଇଁ ମୋତେ ତା'ର ଖାଇବା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ ମୁଁ ଖଜୁରୀରୁ ସବୁ ମଞ୍ଜି ଗୁଡ଼ିକ ବାହାର କରିଦେଲି। ତାପରେ ଆକୁ ସାମାନ୍ୟ ହାଲକା ରୋଷ୍ଟ କଲି, ଏତେ ବି ନାହିଁ କିନ୍ତୁ ହାଲକା ରୋଷ୍ଟ କଲା ପରେ ତାକୁ ଗ୍ରାଇଣ୍ଡରେ ଗ୍ରାଇଣ୍ଡ କଲି ଏବଂ ତାହାପରେ ଚକୋଲେଟ୍କୁ ମେଲ୍ଟ କରି ସେଥିରେ ଏଗୁଡ଼ିକ ଦେଖନ୍ତୁ। ଇଏ ସେମିତି ବି ଏଥିରେ ଚକୋଲେଟ୍ ନ ପଡ଼ିବା ଆଗରୁ ବି ଇଏ ବାନ୍ଧି ହେଇଯାଉଛି ଲଡ଼ୁ ଭଳିଆ। କାରଣ ଏଥିରେ ଯେଉଁ ଅଏଲି ଅଂଶ ଅଛି ନା, ତେଲିଆ ଅଂଶ ଅଛି ବାଦାମରେ ଏବଂ ଖଜୁରୀଟା ଟିକେ ଆମର ଚିପଚିପକା ଥାଏ, ସେଇଥିପାଇଁ। ଆଉ ତାପରେ ମୁଁ ଚକୋଲେଟ୍ ଟିକି ପୁରା ଲୋ ଫ୍ଲେମ୍ରେ ତରଳାଇଥିଲି, ତାକି ତା ଦେହରେ ଇଏ ଭଲ ଭାବରେ ମିଶି ପାରିବ। ଡ୍ରାଏ ଫ୍ରୁଟ୍ର ଗୁଣ୍ଡ ଗୁଡ଼ିକ, ଗୁଣ୍ଡ ନୁହେଁ, ସାମାନ୍ୟ ଟିକେ ଖଦଡ଼ା ଖଦଡ଼ା ରଖିଲେ ସେଇଟା ବହୁତ ଭଲ ଲାଗେ। ଏହାପରେ ଚକୋଲେଟ୍କୁ ଲୋ ଫ୍ଲେମ୍ରେ ତରଳାଇକି ସେଥିରେ ପକାଇଥିଲି। ଯେମିତି ଆମେ ଗୁଡ଼ ପାଗ କରିକି ସେଥିରେ ଆମେ ଲଡ଼ୁ ଫଡ଼ୁ ବନାଉ, ସେଇ ଟାଇପ୍ର। କିନ୍ତୁ ଯେହେତୁ ଏଇଟା ଡାର୍କ ଚକୋଲେଟ୍ଟା, ବେଶୀ ଇଏ କଲେ ନା ପିତା ଲାଗିବ, ସେଥିପାଇଁ ଥରିଏ ମାତ୍ର ଗରମ କରିଦେଇ ତାପରେ ସେ ଆପେ ଆପେ ତରଳି ଯାଇଥାଏ। ଏବଂ ମେଲ୍ଟ ହେଇସାରିଲା ପରେ ତା ଦେହରେ ଏଇଗୁଡ଼ାକ ଗୁଣ୍ଡ ଗୁଡ଼ିକ ପକାଇ ଦେଇକି, ଡ୍ରାଏ ଫ୍ରୁଟ୍ସର ଗୁଣ୍ଡ ଗୁଡ଼ିକ, ତାକୁ ମୁଁ, ଆପଣ ଫ୍ରେମ୍ ଯଦି ଆପଣଙ୍କ ପାଖରେ ଥିବ, ଆପଣ ତା ଦେହରେ କରିପାରିବେ। ମୋ ପାଖରେ ତ ନଥିଲା, ଥିଲା କି କ'ଣ ମୁଁ ଦେଖିନି, କିନ୍ତୁ ନଥିଲା କହିଲେ ଚଳିବ। ଆଉ ତାପରେ ମୁଁ ଏହାକୁ କ'ଣ କଲି, ଗୋଳେଇ ଦେଇକି ଚକୋଲେଟ୍ରେ ନିଜେ ହାତରେ ହିଁ ଲଡ଼ୁ ଭଳିଆ ବନେଇଦେଲି। ଏବେ ତ ଆରାମସେ ଖାଇଦେବ ନା। ଗୋଟେ ତ ପାଟିରେ ପଡ଼ିଗଲେ ଆପଣଙ୍କର ମୁଠାଏ ଭଳିଆ ଡ୍ରାଏ ଫ୍ରୁଟ୍ସର ଯେତିକି ଭିଟାମିନ୍ସ ଆପଣଙ୍କୁ ମିଳିଯିବ। ତା ସହିତ ଡାର୍କ ଚକୋଲେଟ୍ ମଧ୍ୟ ବ୍ରେନ୍ ପାଇଁ ବହୁତ ଭଲ ହେଇଥାଏ। ସେଇଥିପାଇଁ ମୁଁ ଆକୁ ସୁପର ଫୁଡ଼୍ କହେ। ଆକୁ ଖୋଇବା ପାଇଁ ବହୁତ କଷ୍ଟ ହୁଏ ପୁଅକୁ, କିନ୍ତୁ ଖାଇସାରିଲା ପରେ ଆର ରେଜଲ୍ଟ ବହୁତ ବଢ଼ିଆ ଥାଏ। ତେଣୁକରି ମୁଁ ଏଇ ନୂଆ ପଦ୍ଧତିଟା ଏବେ ଆଜି ହିଁ ଟ୍ରାଏ କରିବି। ଯଦି ଆରାମସେ ଖାଇଦେବ, ତାହେଲେ ମୋର ଗୋଟିଏ ବଡ଼ ଟେନସନ୍ ମୁଣ୍ଡରୁ ଯିବ। ଆଉ ସେମିତି ବି ତାକୁ ତାର ବ୍ରେନ୍ ବହୁତ ଫଙ୍କସନ୍ ତାର ବହୁତ ଭଲ, ସବୁ କିଛି ସେ ମନେ ରଖେ ପାଠ। କିନ୍ତୁ ଆକୁ ଅଧିକା ଟିକେ, ମା ତ ସେଥିପାଇଁ ଅଧିକା ଟିକେ ଦେବା ପାଇଁ ଇଚ୍ଛା ହେଉଛି। ଆପଣମାନେ କ'ଣ କହୁଛନ୍ତି?